ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଏ ଘୋଷଣାକୁ ସ୍ୱାଗତ କରୁଛୁ। କାରଣ ଇଏ ଘୋଡ଼ା ଛପ ଭାବରେ ପରିଚିତ ଏଇ ଯେଉଁ ଐତିହ୍ୟ ଓଡ଼ିଆ ଜାତିର ଗର୍ବ ଏବଂ ଗୌରବ, ଓଡ଼ିଆ ଅସ୍ମିତାର ପ୍ରତୀକ, ଓଡ଼ିଆ ବୀରତ୍ୱର ପ୍ରତୀକ ଏବଂ ଶାସନର ପ୍ରତୀକ। ବିଶେଷ କରି ପଦ୍ମବିଭୂଷଣ ଯିଏ ଭାରତ ସ୍ୱାଧୀନୋତ୍ତର ଭାରତ ବର୍ଷରେ ପ୍ରଥମ ଓଡ଼ିଆ ଭାବରେ ରାଷ୍ଟ୍ରପତି ଦ୍ୱାରା ମନୋନୀତ ହୋଇଥିଲେ ଏବଂ ଅତି କରୋନାରେ ଶପଥ ଦୁଇ ପୁତ୍ରଙ୍କ ସହିତ ଅତି ଦୁଃଖର ସହିତ ସଂସାର ବିଦାୟ ନେଇଛନ୍ତି। ତାଙ୍କ ପ୍ରତି ତାଙ୍କ ସ୍ମୃତି ପ୍ରତି ଗୋଟିଏ ଆଘାତ ଥିଲା ଯେ ସେ ଐତିହ୍ୟ ଘୋଡ଼ାଟି ସବୁ ସ୍ଥାନାନ୍ତରିତ ହେବ। ଓଡ଼ିଶା ନାଗରିକ ମହାମଞ୍ଚର ଅଧ୍ୟକ୍ଷ ଭାବରେ, ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ଅଧ୍ୟକ୍ଷ ଭାବରେ ଘୋଷଣା କରିଥିଲୁ, ଏ ପ୍ରତିବାଦ କରାଯାଇଥିଲା ଏବଂ ବିଭିନ୍ନ ଦୃଶ୍ୟ ଶ୍ରେବ ଗଣମାଧ୍ୟମରେ ଆଲୋଚନା ବି କରିଥିଲୁ ଯେ ଏ ଘୋଡ଼ାକୁ ସ୍ଥାନାନ୍ତରିତ କରାଯାଉ। ଏପରିକି ଘୋଷଣା କରାଯାଇଥିଲା ଯେ ମୋର ଶବ ଉପରେ ହିଁ ସ୍ଥାନାନ୍ତରିତ କେବଳ ସମ୍ଭବ। ଆଜି ବ୍ୟାପକ ଜନମତ ସମଗ୍ର ଓଡ଼ିଶାରେ ଏ ଆମ ସପକ୍ଷରେ, ଦାବି ସପକ୍ଷରେ ଜନମତ, ତାର ପ୍ରଭାବରେ ମୁଖ୍ୟମନ୍ତ୍ରୀ ସ୍ଥଗିତ କରିଥାନ୍ତି, ପ୍ରତ୍ୟାହାର କରିଛନ୍ତି, ଏ ଐତିହ୍ୟସ୍ଥଳୀର ସୌନ୍ଦର୍ଯ୍ୟକରଣ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣାକୁ ସ୍ୱାଗତ କରୁଛୁ, ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଧନ୍ୟବାଦ ଦେଉଛୁ। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ ଆଉ ସଂଘର୍ଷ।